ସେଦିନ ଆଷାଢ଼ ମାସର ଏକ ମେଘୁଆ ଅପରାହ୍ନ ଥିଲା। ଆକାଶରେ କଳାହାଣ୍ଡିଆ ମେଘ ଜମି ରହିଥିଲା। ଶ୍ରୀକ୍ଷେତ୍ରର ବାଟରେ ତିନି ଭାଇ ଭଉଣୀ ବଳଭଦ୍ର, ଜଗନ୍ନାଥ ଏବଂ କନିଷ୍ଠ ଭଉଣୀ ସୁଭଦ୍ରା ଏକାଠି ବୁଲୁଥିଲେ। ସାଙ୍ଗରେ ସେମାନଙ୍କର ପ୍ରିୟ ଖେଳନା ରଥଟି ମଧ୍ୟ ଥିଲା। ହଠାତ୍ ଝିପ୍ ଝିପ୍ ହୋଇ ବର୍ଷା ଆରମ୍ଭ ହୋଇଗଲା। ବଡ ବଡ ଟୋପା ବର୍ଷା ପାଣି ମାଟିକୁ ଭିଜାଇ ଦେଲା। ଚାରିଆଡେ ପାଣି ଜମିବାକୁ ଲାଗିଲା। ବର୍ଷା ଦେଖି ଛୋଟ ଭଉଣୀ ସୁଭଦ୍ରା ଟିକେ ଡରିଗଲା ଏବଂ ହାତ ଯୋଡି ଠିଆ ହୋଇ ପଡିଲା। ଭଉଣୀକୁ ବର୍ଷାରେ ଭିଜୁଥିବାର ଦେଖି ବଡ ଭାଇ ବଳଭଦ୍ର ଆଦୌ ସହିପାରିଲେ ନାହିଁ। ସେ ସାଙ୍ଗେ ସାଙ୍ଗେ ପାଖରେ ଥିବା ଏକ ବଡ କଦଳୀ ପତ୍ରକୁ ତୋଳି ଆଣିଲେ। ନିଜ ଲମ୍ବା ହାତରେ ସେଇ ପତ୍ରକୁ ଧରି ସେ ସୁଭଦ୍ରା ଏବଂ କାଳିଆ ସାଆନ୍ତଙ୍କ ମୁଣ୍ଡ ଉପରେ ଛତା ଭଳି ଢାଙ୍କି ଦେଲେ। ଜଗନ୍ନାଥ ମଧ୍ୟ ନିଜ କଳା ବଦନରେ ମୃଦୁ ହସି ସୁଭଦ୍ରାଙ୍କ ପିଠିରେ ହାତ ରଖି କହିଲେ, "ଡରିବାର କିଛି ନାହିଁ ଭଉଣୀ। ଆମେ ଦୁଇ ଭାଇ ଥାଉ ଥାଉ ତୋ ପୋଷାକରେ ବର୍ଷା ଟୋପାଏ ବି ବାଜିବ ନାହିଁ।" କଦଳୀ ପତ୍ର ତଳେ ତିନି ଭାଇ ଭଉଣୀ ଏକାଠି ଆଶ୍ରୟ ନେଲେ। ବାହାରେ ବର୍ଷାର ଶୀତଳ ପବନ ବହୁଥିଲା, କିନ୍ତୁ ସେଇ ପତ୍ର ତଳେ ଥିଲା ସ୍ନେହ, ଭଲ ପାଇବାର ଅପୂର୍ବ ଉଷ୍ମତା। ସେମାନଙ୍କର ଖେଳନା ରଥଟି ପାଣିରେ ଓଦା ହୋଇଯାଇଥିଲା ସତ, ହେଲେ ତିନି ଭାଇ ଭଉଣୀଙ୍କ ସ୍ନେହର ସମ୍ପର୍କ ସେଇ ବର୍ଷା ଠାରୁ ଆହୁରି ନିବିଡ଼ ହୋଇଯାଇଥିଲା।